ନବୀନ କାର୍ଡ଼କୁ ନେଇ ଆସିଲା ଏକ ବଡ଼ ଅପଡ଼େଟ୍ ଏଥର ନବୀନ କାର୍ଡ଼ରେ ପୁଣି ଆପ୍ଲାଏ ଷ୍ଟାର୍ଟ କରାଯାଇଛି ଏହି ନବୀନ କାର୍ଡ଼ଟି ଆପ୍ଲାଏ ଷ୍ଟାର୍ଟ ହୋଇଥିଲା ଜାନୁଆରୀ ଛଅ ତାରିଖରେ ଏହାର ଶେଷ ଡେଟ୍ ରହିଥିଲା ଜାନୁଆରୀ ଷୋହଳ ତାରିଖରେ କିନ୍ତୁ ଜାନୁଆରୀ ଷୋହଳ ତାରିଖ ପୂର୍ବରୁ ପୁଣି ଏହାର ଡେଟ୍କୁ ଘୁଞ୍ଚାଯାଇଥିଲା ଏହାର ଡେଟ୍କୁ ପୁଣି ଜାନୁଆରୀ ଛବିଶ ପର୍ଯ୍ୟନ୍ତ ରଖାଯାଇଥିଲା ଜାନୁଆରୀ ଛବିଶ ପରେ ଆଉ લક મને નવીન કાડે કરી પરિલે નહીં કે એબે બહુત લોકો અછંતી જે નવીન કાર્ડ કુ આપ્લાય કરી નાખી પઈ સરકાર પીએ એ નવીન રો અવધિ કુ ચંતી કેતે દિન પર્ંત ચાલંતુ દેખંતુ એ જે પોર્ટાલું ઓપન કરી છે માધ્યમ મામને આપણ માને નવીન કાર્ડ આપ્લાય કરી પરિવે દેખંતુ ઉપર ઓપ્શન અછ મધ્ય કે બીએસકેવાય નવીન કાર્ડ ଏ ଆପ୍ଲାଏ ବି ଏସ୍ କେ ୱାଇ ଉପରେ କ୍ଲିକ୍ କରି ଆପଣମାନେ ଏଇଠି ଆପ୍ଲାଏ ମଧ୍ୟ କରିପାରିବେ ଏଇଠି ଦେଖନ୍ତୁ ଆପଣଙ୍କର ଯଦି କିଛି ଜାଣିବାର ଅଛି ତେବେ ଆପଣ ଉପରେ ଥିବା ହେଲ୍ପଲାଇନ୍ ନମ୍ବର ଦେଉଛି ଆପଣ ସେ ହେଲ୍ପଲାଇନ୍ ନମ୍ବରରେ କଣ୍ଟାକ୍ଟ ମଧ୍ୟ କରିପାରିବେ ୱାନ୍ ଡବଲ୍ ଫାଇଭ୍ ଥ୍ରୀ ସିକ୍ସ ନାଇନ୍ ଏହି ନମ୍ବରରେ ଆପଣମାନେ କଣ୍ଟାକ୍ଟ ମଧ୍ୟ କରିପାରିବେ ଏହା ସହିତ ଜାଣି ରଖନ୍ତୁ ଏହାର ଲାଷ୍ଟ ଡେଟ୍ ରହିଛି ଫେବୃଆରୀ ଆଠ ତାରିଖ ଏଇ ଫେବୃଆରୀ ଆଠ ତାରିଖ ପୂର୍ବରୁ ଆପଣମାନେ ଯଦି କରିନାହାନ୍ତି ଏଇ ନବୀନ କାର୍ଡ଼କୁ ଏହାକୁ କରାଇ ନିଅନ୍ତୁ ଆପଣ ମୋବାଇଲ ସାହାଯ୍ୟରେ କରିପାରିବେ ନହେଲେ ଆପଣଙ୍କର ନିକଟରେ ଯେକୌଣସି ସିଏ ସି ସେଣ୍ଟର ରହିଛି ସେ ସିଏ ସି ସେଣ୍ଟରରେ ଯାଇ ଏହାକୁ କରାଇ ନିଅନ୍ତୁ ଏହା ଆପଣଙ୍କର ବହୁତ କାର୍ଯ୍ୟରେ ଲାଗିବ ତେଣୁକରି ଆପଣମାନେ ଏହାକୁ ବହୁତ ଶୀଘ୍ର କରାଇ ନିଅନ୍ତୁ କିନ୍ତୁ ଆପଣଙ୍କ ପାଖରେ ଯଦି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅଛି ତେବେ ଆପଣଙ୍କୁ ଏଇ ନବୀନ କାର୍ଡ଼ କରିବା କୌଣସି ଆବଶ୍ୟକତା ନାହିଁ ଯଦି ଆପଣଙ୍କ ପାଖରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ନାହିଁ ତେବେ ଆପଣ ନିଶ୍ଚିନ୍ତ ଏଇ ନବୀନ କାର୍ଡ଼କୁ କରାଇ ନିଅନ୍ତୁ